কাউন্টার খোলা আছে টিকানো চালিছে টিকানো চালিছে টিকানো চালিছে টিকানো চালিছে টিকানো চালিছে টিকানো চালিছে ধম ধম রে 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 রে তুমি করিব हाँ আচ্ছা ଅଛି ଚଳିବ ଟିକେ ଠିଆ ହେଲା ଟିକେ ଦେଖିଆ ଠିଆ ହେଲା ଦେଖିଆ ତମ ଦେଖେ ତମ ବଦନ ଦେଖେ ଆଚ୍ଛା ଆଚ୍ଛା ଡାଇଲସ ମନେ ଅଛି ଯାଇଥିଲା हाँ मन अच्छे ତୋର କଣ ବଙ୍କା ହେଇଯାଉଛି ହବ ନା ବେ ହାଉ ଦେଖିଆ ଭାପ ଛାତି ତ ତାର ପୁରା ପାରିବ ପିଲା ପାରିବ ତ ବାଳ ସାଇଜ କରି ଟାଇମ୍ ହେଲା ତୁ କରିବୁ କ'ଣ ହଉ ଦେଖିଆ ହଉ ହବ ହବ ଆଉ ଡାଇଲସ ମନେ ଅଛି ନା मन ଡାଇଲଗ ମନେ ଅଛି ମନେ ଅଛି। କରିପାରିବ ତ ଦେଖ ଇଜ୍ଜତର କଥା ଗାଁ ଲୋକ ସବୁ ଦେଖିବେ ଠିକ ପାଞ୍ଚ ଖଣ୍ଡ ମଉଜା ଡ୍ରାମା ଦେଖିବେ ଆମେ କରିବୁ। ବୁଝିଲ ନା ମୋ ଇଜ୍ଜତର କଥା ମୋ ଇଜ୍ଜତ ତମ ହାତରେ ହଁ, ଆମେ କରିବୁ। ବୁଝିଲ ନା ବାସ୍ ଓକେ ତ ଡାଇଲଗ ପିସ୍ ମନେ ଅଛି ଓକେ। ଡାଇଲଗ ଯିବା ନା କ'ଣ କହୁଛ ମତେ ଏମିତି କ'ଣ ଠିଆ ହଉଛି ବେ ସିଧା ଠିଆ ହଉନ ଏମିତି ଆରେ ତମେ ଦେଖୁଛ ପାରିବ ନା ଶୁଣ ନ ପାରିଲେ ତମେ ଠିଆ ହବ ବୁଝ ନା ତୋ ହସ ତ ବଢିଆ ଅଛି ତୁ ପାରିବୁ କ'ଣ କହୁଛୁ ଲକ୍ଷେ ଟଙ୍କା ବା ଏ ତମେ ଯଦି ନ ପାରିବ ସିଏ କହିବ ବୁଝିପାରୁଛ ନା ନାଇଁ ହଉ ଏଥର ବସ ବସ ଡାଇଲଗ ଆରମ୍ଭ କରିବା ଆଉ हाँ ବୁଝିଲ ଏ ସ୍କ୍ରିପ୍ଟ ଆଣିଛୁ ନା हाँ सर आनी ସ୍କ୍ରିପ୍ଟ ଆଣିଛ हाँ अच्छे କାହିଁ ଆଣିଛୁ କୋଉଠି ना आनी सर पाखे अच्छे ଆଣିଛୁ ନା ଘରେ ନାଇଁ ପ୍ରେମ ଚିଠି ଲେଖିଛୁ ଘରେ ନା। ଆଉ हिरोइन ଆରେ ମନ ମନ ତ କ'ଣ ଅଛି ରେ ଗପ ଚାଲିଛି सर हम हिरोइन के तले आसबे कि ଆବେ ମୁଁ ତମ ଡାଇରେକ୍ଟର ନା ଗାଁ ପ୍ରେସିଡେଣ୍ଟ ବି ତମ ହିରୋଇନ କଥା ବୁଝିବି ଡାଇଲଗ କହିଲା ବେଳକୁ ମୋର ଝାଳ ବାହାରି ପଡୁଛି ହିରୋଇନ କଥା ବେଳକୁ ପାଟିରେ ଝାଳ ବାହାରି ପଡୁଛି ଡାଇଲଗ ନ ଦିଅ ତୋର ତ ଯୋଉ ଚେହେରାଟା ସେଥିରେ ତ ହିରୋଇନ ଦରକାର କି ଶହେ ହସୁଛି ନା ଦେଖ ଡାଇଲଗ କହିଲା ବେଳକୁ ଧୂଆଁ ବାହାରି ପଡୁଛି ହିରୋଇନ ଆଇଲା ବେଳକୁ କହୁଛି ଡାଇଲଗ ବସ୍ ତମ ସ୍ଥାନ ମୋ ପାଦ ତଳେ ନୁହେଁ ତମ ସ୍ଥାନ ମୋ ହୃଦୟ ଭିତରେ ୱେଟ୍ ଜଷ୍ଟ ଲେବୁଲ ଓକେ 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 ଟିକେ ଚେୟାର ଦେଲ ଆବେ ଚେୟାରଟା ଦିଅ ଆରେ ବୋଲ ଚେୟାର ଦେଲୁ ଆବେ ଜଣେ ଯା ଖାଲି କ'ଣ କହିବ କୁହ ଦେ ରଖ ବସ আবে ମୋ ପାଇଁ ଗୋଟେ ଚେୟାର ଆଣବେ ଆବେ ଗୁଡ଼ ମାଠିଆରେ ଧାଡ଼ି ଲାଗିଗଲ ସେଟା ମୁଁ ଗୋଟେ ଶୁଖିଲା ଆଖୁ ଚେୟାର ଦିଅ ଭାଇ ଏ ମନୁଆ ଏ ତୁ ଯାଉନୁ ତାକୁ ବୋଲଛୁ କ'ଣ କହିବ କ'ଣ କୁହନ୍ତି ତମକୁ ଏ କି ସମ୍ମାନ ଏତେବେଳେ ବାହାରି ପଡୁଛି ହିରୋଇନ ଆସିଲା ପରେ ସାର୍ କ'ଣ ଆରମ୍ଭ କଲେଣି ନାଇଁ ନାଇଁ ଏବେ ଆରମ୍ଭ ହବ ସବୁ ତ ତମକୁ ଚାହିଁଛନ୍ତି ଆଉ କୋଉଠି ଆରମ୍ଭ ହେଲା ହଉ ତମେ ବସ ମୁଁ ଟିକେ ଜଷ୍ଟ ପିଲାଙ୍କୁ ଖାଲି ଡାଇଲଗ ଶିଖେଇ ଦେଉଛି ବୁଝିଲେ ସିଓର ସିଓର ଯିବା ଆରମ୍ଭ କରିବା ମୋବାଇଲ କିଏ ଖେଳିବନି ମୁଁ ଯେମିତି କହିବି ସେମିତି କହିବ ଆକ୍ସନଟା ଦେଖିବ ବୁଝିଲ ଓକେ ଖରା ହଉଛି ବର୍ଷା ହଉଛି ମିଷ୍ଟର ବେକାରିଆ ଏଠି ଡିରେକ୍ସନ ଦଉଛି ବୁଝିଲ ଜାଣିଲ ନା ତ ଖାଲି ହଁ ତ କହିବ ତ ଅନୁ ତୁ ଆରମ୍ଭ କର କାଲି ଯେତେବେଳେ ନଟ କହୁଥିଲା ତୁ ତ ହସି ହସି ଗଡ଼ି ଯାଉଥିଲୁ ଫାଟି ଯାଉଥିଲୁ ଏବେ ତୁ କହ ସେମାନେ ହସି ହସି ଗଡ଼ନ୍ତୁ ପ୍ୟାଣ୍ଟ ଟିକେ ମୁତି ପକାନ୍ତୁ ଆଉ ତା ସହିତ ତୁ ବି ଟିକେ ମୁତି ପକା ଆଚ୍ଛା କହିଲୁ ଦେଖିଆ ଠିକ୍ ଠିକ୍ କହିବୁ ଯଦି କରିବୁ ଏପଟ ସେପଟ ତୁ ହବୁ ଏପଟ ସେପଟ ହେଲା ରେଡି ତୁ ତ ତୋର ଝଡ଼ା କମିନା ତୁ କରିବୁ କ'ଣ କହ ଛେଳି ଡାକୁଛି ବୋଦାକୁ ଆ ଯିବା ବଣକୁ
ଆରମ୍ଭ କର ଛେଳି ଡାକୁଛି ମେ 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 କିଛି ଆରମ୍ଭରେ ତୁ ମେ କଲୁ ବେ ଆଉ ତ ପୁରା ବଢିଆ କହୁ ଛେଳି ଡାକୁଛି ବୋଦାକୁ ଆ ଯିବା ବଣକୁ ଏମିତି କହ ହଁ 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 ଉଠା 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 ଛେଳି ଡାକୁଛି ବୋଦାକୁ ଚାଲ ଯିବା ମେ ମେ ଆରେ ମୁଁ ତ ଏଇଆ କହିଥିଲି ଆବେ ସେ ମୁଳୁ କିଛି ହେଇନି ବେ ତୁ ମେ କୋଉ ଧନ୍ଦାରେ ଆସି ପହଞ୍ଚିଲି ଛେଳି ଡାକୁଛି ବୋଦାକୁ ଆ ଯିବା ବଣକୁ କହ ଛେଳି ଡାକୁଛି ବୋଦାକୁ ମେ ମେ ତୁ କହିବ ପାଟି ଅଖୁରା ମନୁ ଏଇଟାର ଫାଇନାଲ ଠିକ କହିବୁ ହେଲା କୁହନ୍ତୁ ସାର୍ କୁହନ୍ତୁ ଛେଳି ଡାକୁଛି ବୋଦାକୁ ସିଆଡେ କୁଆଡେ ନେଇଛି ବେ କୁହନ୍ତୁ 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 ସାର୍ ମୁଁ ବା ଶୁଣୁଛି ଛେଳି ଡାକୁଛି ବୋଦାକୁ ଆ ଯିବା ବଣକୁ ସାର୍ ମୁଁ କ'ଣ କହିପାରିବିନି ଦେଖନ୍ତୁ ମୁଁ କହୁଛି କଟାସ ଡାକୁଛି କୁକୁଡ଼ାକୁ ଆ ମୁଁ ତତେ ଖାଇ ମୁଁ କହୁଛି ବୋଦା ତୁ କହୁଛୁ କଟାସ ଏବେ କଟାସ ଆସିଲା କୋଉଠୁ ବସ୍ ଚାଲି ଆଇଲା ବସିବା ବସ୍ ସାର୍ ସାର୍ ହଉନି ଟିକେ କହିଦିଅନ୍ତୁ ଟିକେ डिस्कस्टिंग जातु जातु ଆରେ ମଣି ଆଉ ମୁଁ କାଳେ ଶୁଣିଛି ତୁ ଇନଷ୍ଟାଗ୍ରାମ ଭଲ କରୁଛୁ ପୁରା ଧୋକା ଗୀତ କରୁଛୁ ଗୋଟେ କାମ କର ତୋ ପାଇଁ ଡାଇଲଗ ଅଛି ତୁ ଠିଆ ରେଡି ଡାଇଲଗ ଶୁଣୁ ପୁରା ମନ ଦେଇ ଶୁଣିବୁ ପୁରା ଇମୋସନାଲ ତୁ ତ ଜାଣିଛୁ ଆଉ ତୁ ଜାଣିଛୁ ତୁ କହିବୁ ଆଉ ଏ ମନୀଷା ଆରେ ମୁଁ ତତେ କେତେ ଭଲ ପାଉଥିଲି ହେଲେ ତୁ ମତେ ଆରେ ଚାଲି ଗଲୁ ବାସ୍ ଏତିକି କହ କହ ଏ ମନୀଷା ମୁଁ ତତେ କେତେ ଭଲ ପାଉଥିଲି ରେ ତୁ ମତେ ଛାଡ଼ି ଚାଲିଗଲୁ ଆଉଠି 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 ହଉଛି ଆଉ ଟିକେ ଆଉ ଟିକେ ଖାଲି ଉଠିଲେ ପୁରା ଉଠିବ ଆଉ ତାପରେ ତୁ ଉଡ଼େଇବୁ ହଁ ଆଉ ଥରେ ନିଅ ମୁଁ ଟିକେ ବସିଯାଏ ଦୁଃଖ ବସିଯାଏ ତୁ କର ଏ ମନୀଷା ମୁଁ ତତେ କେତେ ଭଲ ପାଉଥିଲି ରେ ତୁ କାହିଁ ଛାଡ଼ି ଚାଲିଗଲୁ ମତେ ଉଠା ଉଠା ଆବେ ଜୋନ କାହିଁକି ଆବେ ମନୀଷା କ'ଣ ତା ମା ବି ଶୁଣିବ ନାହିଁ ଜୋନ ରଖ ବାସ୍ ହଁ ଧରି କୁଣ୍ଢେଇ ପକେଇବୁ ହଁ ଆବେ ୟାଡ଼େ ଆବେ ସେଟା କ'ଣ ଧରୁଛୁ ବେ ଆର ଏ ମନୀଷା ମୁଁ ତତେ କେତେ ଭଲ ପାଉଥିଲି ରେ ମତେ ଛାଡ଼ି ଚାଲିଗଲୁ ଆଉ ଟିକେ ଉଠା ମାଲଟା ହେଉଛି ଆଉ ଟିକେ ଏ ମନୀଷା ମୁଁ ତତେ କେତେ ଭଲ ପାଉଥିଲି ରେ ତୁ ମତେ ଛାଡ଼ି ଚାଲିଗଲୁ ଚାଳିବେ ଭୁଣ୍ଡା ରାଠିଆ ଯଦି ଓକେ ହଁ ତୋର ପୁରା ଫିଟ୍ ହେଇଗଲା ବୁଝିଲେ ନା ତୋର ପୁରା ଓକେ ହେଇଗଲା ଟିକେ ମୁଁ ପାଳି ଦେବି ରହ ବସ୍ ମନୁ ଆଜ୍ଞା ସାର୍ ଆରେ ତୋର ହଉଛି ଆଉ ଟିକେ ବାକି ରହୁଛି ସାର୍ ବୁଝିଲୁ ନା ସାର୍ ମୋର ବାହାରୁନି ବାହାରୁନି ଆବେ କ'ଣ ବାହାରୁନି ସାର୍ ଫିଲିଙ୍ଗସ୍ ଫିଲିଂ କିଛି ବାହାରୁନି ଆଚ୍ଛା କହିଲୁ ତୋର କ'ଣ କଲେ ବାହାରିବ ସାର୍ ଦେଖାଉଛି ଆପଣଙ୍କୁ ରହ ବେ ସେଇଠି ଠିଆ ହେଇ କହ କ'ଣ ଦରକାର କହ ସାର୍ ହିରୋଇନ୍ ଏଠି ଆଇଲା ଅଟୋମେଟିକ୍ ଦେଖିବା ବାହାରିବେ ଇଏ ହିରୋଇନ୍ ମାଗିଲେ କ'ଣ କରିବୁ କୁହ ହଉ ଦେଖିଆ ଯଦି ବାହାରୁଛି ବାହାରୁ ହଉ ହିରୋଇନ୍ ଆରେ ମା ମାଦି ଗଲ ଆସ ହଁ ରହ ହଁ ଆରମ୍ଭ କରିବା ଆକ୍ସନ୍ ଦେଖିଆ କ'ଣ ବାହାରି କରୁଛୁ ଆରେ ମୋ ଧନ ତମେ କେବେ ବୁଝିବ ମୋ ମନ ତମେ ଯେବେ ବୁଝିବ ମୋ ମନ ନା ମୁଁ ତମେ ବୁଲେଇ ନେମି ସାରା ଭୁବନ ମୋ ଧନ ହଉ ହଉ ବଢ଼ିଆ କରୁଛୁ ହଉ ଛାଡ଼େ ବାବାରେ ଛାଡ଼େ ତୋ ହାତ ନା ଫେବିକି ଅଠାବେ ଛାଡ଼ବେ କ'ଣ କହିବୁ କୁହ ମୁଁ ଡାଇରେକ୍ଟର ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ମୁଁ ଡିରେକ୍ସନ୍ ଦେଇଛି ମୁଁ କାହାକୁ ହିରୋଇନ୍ ହାତ ଧରିନଥିଲି ତୁ ହାତ ଧରିଛ ତ କ'ଣ ପାଟି ଅଖଡ଼ା ତ କହନ୍ତି ଆଉ ବୁଝିଲୁ ନେଇ ପଳେଇ ଘରେ ହଁ ମନୀଷା ଚାଲ ସେ ତୋର ରଖେଇବ ନା ତୋତେ ଖାଇଦେବ ସିଏ ଯେମିତି ହେଉଛି ବସ ବୁଝିଲ ନା ଏ ସାଙ୍ଗାତି ଧୋକା ପାଇଛି ଛାଡ଼ୁନି ହାତ ଆପଣଙ୍କୁ କମ୍ କି ଟିକେ ଖାଲି ସେମିତି ରେ ରଞ୍ଜିତ ଆଜ୍ଞା ବାବା ରେ
ଠିଆ ହେଲ ଦେଖିଆ ତମ ଆଡ଼ୁ କ'ଣ ଯାଉଛି କହିବ ଆଜ୍ଞା ଶାଗୁଣା ବସିଛି ଡେଣା ମେଲେଇ ଶାଗୁଣା ବସିଛି ଫଳିଆ ମେଲେଇ ମୁଁ ଶାଗୁଣା ଶାଗୁଣା ନା ଆଫ୍ରିକାନ ଚିଲ ହେଇଥିବି ମୁଁ। ଏଇ ଆବେ ଡାଇଲଗ୍ କ'ଣ ଥିଲା ଡେଣା ମେଲେଇ ତୁ ଫଡ଼ିଆ ମେଲେଇ ଦେଲୁ ହେ ବସ୍ ତୋତେ କିଛି ହବ ନାହିଁ। ଆପଣ ଛାତ୍ରକୁ ଏମିତି ଶିଖଉଛନ୍ତି? ସେ ମତେ ଚିଲ କହିଲା। ନା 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 ସେ ତମେ ଗରମ ହୁଅନି ଟିକେ ନରମ ରୁହ ହେଲା କି ସେଟା ଡାଇଲଗ୍ ଥିଲା ବୁଝିଲି। ଡାଇଲଗ୍ ଥିଲା। ଛାଡ଼ ସିଏ ତାଙ୍କ କଥା ଛାଡ଼ ଏବେ ଆମ ସ୍କ୍ରିପ୍ଟ ଆଲୋଚନା କରିଦେବା ତମର କ'ଣ ଅଛି ବୁଝିଲେ। ହଉ ବସ ବସ ଟିକେ ଆଲୋଚନା କରିବା ଆଉ। ସାର୍ ମୋର କ'ଣ ଡାଇଲଗ୍ ଅଛି? ଏ ବହିରେ ଆଜ୍ଞା ତମ କ୍ୟାରେକ୍ଟର ନା ହଁ। ଶୁଣ ତମ କ୍ୟାରେକ୍ଟର ହେଉଛି ତମ ଗୋଟେ କଲେଜ ପଢ଼ୁଆ ଝିଅ ଗୋଟେ ବଡ଼ ଲୋକ ପଇସା ତମର ଲଭ୍ ହେଇଯାଇଛି। ଲଭ୍? ବାବାରେ ମୋର ତ ଶୂନ୍ୟ ସ୍ଥାନ ଖାଲି। ଲଭ୍ କେତେବେଳେ ହେଲା? ହେଇଗଲା ଏଇଠି ହେଇଯିବ। ବଡ଼ ଲୋକ ପରି ଫ୍ଲାଇଟ୍ରେ ଆସୁଛି ଫ୍ଲାଇଟ୍ରେ ଆସିଲା ବେଳେ ତମେ ତାକୁ ହକ୍ କରୁଛ କଲା ଭିତରେ କ'ଣ କରୁଛି ନା ତମେ ପାର୍କ ବୁଲି ଯାଇଛ ପାର୍କ ଯିବା ଭିତରେ ତମକୁ କିଛି ଗୁଣ୍ଡା ଆଟାକ୍ କରୁଛ। ହିଲୁ ବୋଇଲ ନାଇଁ ଏମିତି ନୁହେଁ ଆଟାକ୍ କରୁଛନ୍ତି କିଛି କରିନାହାନ୍ତି ବେଶ ଆଗରୁ ଛାନି ହେଉଛ ଆଉ। ତାପରେ କ'ଣ କହିଲ ସେ ଗୁଣ୍ଡାକୁ ଦେଖିରି ତମ ଲଭର ପଳାଉଛି ତୁମକୁ ଏଠି ଗୋଟେ ଗାଉଁଲି ପୁଅ ଆସି ତୁମକୁ ଅଟକାଉଛି ତୁମକୁ ହାଇଟ୍ କରିକି ତୁମ ବଚାଉଛି ତାପରେ ତା ସହିତ ତୁମର ଲଭ୍ ହେଇଯାଉଛି। ତାପରେ ତୁମ ଲଭ୍ଟା ତୁମ ଘର ଲୋକ ଜାଣି ଦେଉଛନ୍ତି ତୁମ ଘର ଲୋକ ପସନ୍ଦ କରୁନାହାନ୍ତି। ଡିସ୍କଷ୍ଟିଂ। ତାପରେ କ'ଣ ହେଇଛି କହିଲ ତାପରେ ଭେରି ସିରିୟସ୍ ଅଛି ହେଲା କି ଗୋଟେ କାମ କର ଏତିକି ଜାଣିଥାଅ ମୁଁ ଟିକେ ଖାଲି ପିଲାମାନଙ୍କୁ ଟିକେ ରିଲ୍ସ କରିଦିଏ ତାପରେ ଆଲୋଚନା କରିବା। ଆଉ ଶୁଣ ମୋର ଆଗକୁ ଗୋଟେ ନେକ୍ସଟ ମୁଭି ଆସୁଛି ବୁଝିଲେ ତମେ ଯଦି ପାଖାପାଖି ରହିବ ନା ହିରୋଇନ୍ଟା ପୁରା ପକ୍କା ଲିଡ୍ ଲୋର୍ ବୁଝିଲେ। ଆଉ ବସ ତମେ ଟିକେ ଥାଅ ମୁଁ ଖାଲି ପିଲାଙ୍କୁ ଦେଖିବି ଆସୁଛି ବୁଝିଲେ ବୁଝିଲ ମୁଁ ଆସୁଛି। ପକ୍କା ନାଳୁଆ ଡାଇରେକ୍ଟର। ଆରେ ମନୋଜ ଆରେ କହିଲୁ ପୁରା ମନ ଦେଇ କହିବୁ ହେଲା। କହ ରେବତୀ କହ ଏପରି ଅବସ୍ଥା ପାଇଁ ତ ଦାୟୀ କିଏ? କହ ରେବତୀ କହ ତୋତେ ଏମିତି କଲା କିଏ? ବାବା ତାକୁ ଥାଡ଼େ ଚାକୁ ଥାଡ଼େ। ହଁ ଏବେ କୁହ। ହଁ କହ ରେବତୀ କହ ହଁ ତୋର ଅବସ୍ଥା ପାଇଁ ଦାୟୀ କିଏ? ତୁ ଯେମିତି କହୁନୁ ପାର୍କ ବୁଲିଲା ଲାଗୁଛି ରେବତୀ ଯାଇଛି ପାର୍କ ବୁଲିବା ପାଇଁ। କହ ରେବତୀ କହ ତୋର ଅବସ୍ଥା ପାଇଁ ଦାୟୀ କିଏ? ହଁ ହଁ କହ ରେବତୀ କହ ତୋର ଅବସ୍ଥା ପାଇଁ କିଏ ଦାୟୀ? ଅବସ୍ଥା ନା ବସ୍ତା ତୁ ଯେମିତି କହୁଛ କିଛି ତାର ହେଇନି ତୁ ଯେମିତି କହୁନା ତାର କିଛି ହେଇନି ତମ ଦ୍ୱାରା କିଛି ହବ ନାହିଁ। ତମେ ତୁ କୁଳାଙ୍କର ଭଳିଆ କିଛି କରୁନା ତମରି ପାଇଁ ମୁଁ ତମ ଗାଁ ଲୋକ ତମେ ପୁରା ଫାଇନାଲି ବାଡ଼େଇବି। ଗୋଟେ ଡାଇଲଗ୍ ମନେ ରଖୁନା ସେ କ'ଣ କରିବ କେଜାଣି ଡାଇଲଗ୍ ମନେ ରଖୁନା କିଛି ନାଟକ କରିବ ଛି ଛି ତମ ରହିଲା ସ୍କ୍ରିପ୍ଟ ତମେ ତମର କେମିତି କରୁଛ କର। ମନୀଷା ଚାଲ ଆମେ ଯିବା ଚାଲ ଆଉ ନାଇଁ ଆମେ ଯାତ୍ରା କରିବା।